ବୃତଙ୍ଗ ଜଳସେଚନ ପ୍ରକଳ୍ପ ପାଇଁ ମିଳିଲା ଚୂଡ଼ାନ୍ତ ଜଙ୍ଗଲ ଅନୁମୋଦନ। 1524 ହେକ୍ଟର ଜଙ୍ଗଲ ଜମିର ଅଣଜଙ୍ଗଲ ବ୍ୟବହାର ପାଇଁ ଅନୁମତି ପ୍ରଦାନ କଲା କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ବିଭାଗ। ଏ ପ୍ରକଳ୍ପ ଦ୍ୱାରା 23,000 ହେକ୍ଟର ଜମି ଜଳସେଚିତ ହେବ। ଉପକୃତ ହେବେ ଦଶପଲ୍ଲା ଏବଂ ନୟାଗଡ଼ର ଚାଷୀ ଏବଂ ଜନସାଧାରଣ। ମୁଖ୍ୟମନ୍ତ୍ରୀ ତାଙ୍କ ନୂଆଦିଲ୍ଲୀ ଗସ୍ତ ସମୟରେ ଏ ବିଷୟରେ କେନ୍ଦ୍ର ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। 30 ବର୍ଷ ଧରି ଏହି ଯୋଜନାକୁ ଜଙ୍ଗଲ ଅନୁମତି ମିଳିପାରୁନଥିଲା। ଏବେ ଅନୁମତି ମିଳିଥିବାରୁ ମୁଖ୍ୟମନ୍ତ୍ରୀ ଏଥିପାଇଁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।